ସୁଦାନରେ ଭୟଙ୍କର ହେଉଛି ଗୃହଯୁଦ୍ଧ। ଆଉ ଏହି ଖଡ଼ିସନ୍ଧି ମୁହୂର୍ତ୍ତରେ ଫସି ରହିଥିବା ଭାରତୀୟଙ୍କ ପାଇଁ ଦେବଦୂତ ସାଜିଛନ୍ତି ଭାରତୀୟ ଯବାନ। ଉଦ୍ଧାର ପାଇଁ ଚାଲିଛି ଅପରେସନ କାବେରୀ। ସୁଦାନରୁ ସୁରକ୍ଷିତ ଫେରିଲେଣି 2400ରୁ ଅଧିକ ଭାରତୀୟ। 13ତମ ପର୍ଯ୍ୟାୟରେ ଭାରତୀୟଙ୍କୁ ଧରି ଆଇଏନ୍ଏସ୍ ସୁମେଧା ଯାତ୍ରା ଆରମ୍ଭ କରିଥିବା ବେଳେ ଏଥିରେ ପ୍ରାୟ 300 ପ୍ରବାସୀ ରହିଛନ୍ତି। ଏମାନଙ୍କୁ ସାଉଦି ଆରବର ଜେଟାହ ସହର ସ୍ଥାନାନ୍ତରିତ କରାଯାଇଛି, ସେଠାରୁ ଭାରତ ଅଣାଯିବ। ରାତିରେ ବି ଉଦ୍ଧାର ପାଇଁ ଅପରେସନ କରିଛି ଭାରତୀୟ ବାୟୁସେନା। ଘନ ଅନ୍ଧାରରେ ଭାରତୀୟଙ୍କୁ ଉଦ୍ଧାର ପାଇଁ ରନ୍ୱେରେ ଅବତରଣ କରିଥିଲା ଭାରତୀୟ ବିମାନ C-30J। ନାଇଟ୍ ଭିଜନ କ୍ୟାମେରା ପିନ୍ଧି ସୁଦାନର ଖତମ୍ ନିକଟବର୍ତ୍ତୀ ୱାଦି ସାଇନ୍ଦରେ ଥିବା ଗୋଟିଏ ଛୋଟ ଏୟାର ଷ୍ଟ୍ରିପ୍ରେ ବିମାନକୁ ଅବତରଣ କରାଇଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ରବି ନନ୍ଦ। 121 ଜଣ ଭାରତୀୟ ନାଗରିକଙ୍କୁ ଉଦ୍ଧାର ପାଇଁ କରାଯାଇଥିଲା ଏଭଳି ଦୁଃସାହସିକ ଅଭିଯାନ। ସୁଦାନରେ ଆହୁରି ଭାରତୀୟ ଫସି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ଉଦ୍ଧାର ପାଇଁ ଜାରି ରହିଛି ଏହି ଅପରେସନ। ଅପରେସନରେ ମହିଳା ଗର୍ଭବତୀ ଗୁରୁତର ରୋଗୀଙ୍କୁ ପ୍ରାଥମିକ ଭାବେ ସୁରକ୍ଷିତ ଉଦ୍ଧାର କରାଯାଉଛି। ଆଉ ଭାରତୀୟ ଯବାନଙ୍କ ଏଭଳି ସାହସିକତାକୁ ସମସ୍ତେ କରୁଛନ୍ତି ସଲାମ। यही हाथ जोड़ के कहना चाहूंगा कि ये हम लोग का दोबारा जन्म है, क्योंकि हम लोग तो छोड़ दिए थे कि हम लोग जिंदा जाएंगे। अगर मोदी जी नहीं होते और हमारे विदेश मंत्री का इतना नहीं ये जोर शोर हुआ होता तो कोई भी इंडियन वापस नहीं आता है। इसलिए हम लोग दिल से कहेंगे भारत माता की जय। और हमारे सेना, जो सेना ने हम लोग पोर्ट सुडान में वहां आए, हम लोग अपने सेना को देखे तब हम लोग को लगा कि जान में जान आ गया, हम लोग अब बच के इंडिया जा सकते हैं। Actually, Matthew is destroying all the countries of the Sudan. Okay. And all the people was fighting with Himati. But Himati is too strong. I want to stay at India. And I love to stay at India. बहुत ही रिलैक्स फील कर रही हूँ, क्योंकि पिछले 14 डेज से एक ट्रोमा में थी और खास करके मेरी बेटी को लेकर बहुत ज्यादा डर बना था। और उस घर में रहते हुए ऐसा लग रहा था कि कोई भी बुलेट किसी भी तरफ से आएगी, हम वापस अपनी फैमिली से मिल पाएंगे या नहीं, तो बहुत ही स्केरी सिचुएशन था। लेकिन अभी बहुत रिलैक्स फील कर रही हूँ। इंडियन गवर्नमेंट का तो मैं तहे दिल से शुक्रिया अदा करना चाहूंगी, क्योंकि उन्होंने हमारा बहुत सपोर्ट किया है। सुदान ने किछे दिन हेबो लागी रहिछि गृह युद्ध। ଦେଶର ସତ୍ତାକୁ ନେଇ ସେନା ଏବଂ ଅର୍ଦ୍ଧସାମରିକ ବଳ ମଧ୍ୟରେ ଲଢ଼େଇ ଜଟିଳ ହେବାରେ ଲାଗିଛି। ଆଉ ଏହି ଯୁଦ୍ଧର କୁପରିଣାମ ଭୋଗୁଛନ୍ତି ସାଧାରଣ ଜନତା। ଗୃହଯୁଦ୍ଧ ଯୋଗୁଁ ଅନେକ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ପ୍ରାୟ 4000 ଭାରତୀୟ ସେଠାରେ ଫସି ରହିଥିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ 24 ଏପ୍ରିଲରେ ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ କାବେରୀ। ତେବେ ସୁଦାନ ସଙ୍କଟ ବେଳେ କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ପ୍ରଶଂସନୀୟ। ଖୁବ୍ ଶୀଘ୍ର ଅପରେସନ ଶେଷ ହେବା ନେଇ ସମସ୍ତେ ଆଶାବାଦୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।